ବାବଦରେ ସେଇଥିପାଇଁ ଆପଣମାନଙ୍କର ଭକ୍ତ କବି କିଏ ସେ ଜୟଦେବ ପବିତ୍ର ଗ୍ରନ୍ଥ ଗୀତ ଗୋବିନ୍ଦରେ କହିଲେ ଦିନ ମଣି ମଣ୍ଡଳ ମଣ୍ଡଳ সেই অনাক্ষর রূপী ব্রহ্মা বিষ্ণু মহেশ্বর ଆଉ ଆସ୍ଥାନ ଉପରେ ବିରାଜମାନ କରିଥିବା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ କିଏ ପଞ୍ଚଦେବ ଆଜି ଏହି ପାଲା ମଞ୍ଚରେ ଉପସ୍ଥିତ ହୋଇଥିବା ସମସ୍ତ ଜନଜନା ମାନଙ୍କର ଆଉ ଆମର ବଡ଼ ଭାଇ ଗୁରୁକଳ୍ପ ଶ୍ରୀଯୁକ୍ତ ବ୍ରଜ କିଶୋର ଶତପଥୀ ମହୋଦୟଙ୍କର ତାଙ୍କର ଏକମାତ୍ର ପୁତ୍ର ଶ୍ରଦ୍ଧେୟ ସତ୍ୟଜିତ ବା ପ୍ରସନ୍ନ ବାବୁଙ୍କର ଆଉ ତାଙ୍କର ଏକମାତ୍ର ପୁତ୍ର କଣ ତାଙ୍କ ନା କଣ ମନେ ରଖିନା ସତ୍ୟଜିତ ପ୍ରସନ୍ନଜିତଙ୍କର ପୁଅ ନା ସତ୍ୟଜିତ ବାବୁର ତାଙ୍କର ବନ୍ଧୁବାନ୍ଧବ ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମନସ୍କାମନା ପୂର୍ଣ୍ଣ କରନ୍ତୁ ନବଗ୍ରହ ଦଶା ମୋଚନ କରନ୍ତୁ ସମସ୍ତଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ ସେହି ସତ୍ୟଜିତ ବାବୁକୁ 178 ବର୍ଷ ପରମାୟୁ ପ୍ରଦାନ କରନ୍ତୁ विद्या बुद्धि अग्रणी करंतु इति कृत्यर्थे सर्वे बोल महाप्रेमानंदे पवार हरि